ନମସ୍କାର, ଉବର it's ଆପ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଜାଣିବା ଉବର it's ଆପ୍କୁ କେମିତି ବ୍ୟବହାର କରିବା। ଏଥିରେ ଆମେ ଟ୍ରିପ୍ କିପରି କରିବା, ସେ ବିଷୟରେ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଉବେର ଡ୍ରାଇଭର ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଆପଣ ସଠିକ୍ ଆପ୍ ଇନଷ୍ଟଲ୍ କରିବେ। ଏହାପରେ ଆପଣଙ୍କୁ ଏହିଭଳି ସ୍କ୍ରିନ୍ ଦେଖାଯିବ ଏବଂ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଭୁଲ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦିଅନ୍ତି, ଆପଣଙ୍କୁ ଏହିଭଳି ଏରର୍ ସ୍କ୍ରିନ୍ରେ ଦେଖାଯିବ। ତେଣୁ ଧ୍ୟାନ ରଖିବେ, ସଠିକ୍ ୟୁଜର୍ ନେମ୍, ପାସୱାର୍ଡ଼ ଏଣ୍ଟର କରିବେ ଏବଂ ଏହାକୁ କାହା ସହିତ ସେୟାର କରିବେ ନାହିଁ। ଏହି ସ୍କ୍ରିନ୍ ଦେଖିବା ପରେ ଆପଣଙ୍କୁ ଉବର ତରଫରୁ ମିଳିଥିବା ୟୁଜର୍ ନେମ୍, ପାସୱାର୍ଡ଼ ଏଣ୍ଟର କରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏହିଭଳି ସ୍କ୍ରିନ୍ ଦେଖାଯିବ, ଯେଉଁଠି ନୀଳରେଖା ମଧ୍ୟରେ ଆପଣଙ୍କୁ ବୋଷ୍ଟ ଦେଖାଯିବ। ତଳେ ଆପଣଙ୍କୁ ଏକ ଗୋ ବଟନ୍ ଦେଖାଯିବ। ଏହାକୁ କ୍ଲିକ୍ କରିବା ପରେ ଆପଣ ଅନଲାଇନ୍ ଆସିବେ। ଖୁସିର କଥା, ଏଥିରେ ଅନଲାଇନ୍ ଆସିବା ପରେ କେତେ ସମୟ ମଧ୍ୟରେ ଟ୍ରିପ୍ ବୁକିଂ ଆସିବ ଜଣାଯିବ। ଆସନ୍ତୁ ଜାଣିବା ଟ୍ରିପ୍ କିପରି ଆସିବ ଏବଂ ଏହାକୁ କିପରି ଆକ୍ସେପ୍ଟ କରିବା। ଅନଲାଇନ୍ ଆସିବା ପରେ ଆପଣଙ୍କୁ ନିକଟସ୍ଥ ରେଷ୍ଟୁରାଣ୍ଟରେ ଖାଇବା ତିଆରି ହେବା ପରେ ଡେଲିଭରି ରିକ୍ୱେଷ୍ଟ ଆସିବ। ପରେ ଅର୍ଡ଼ର ସ୍କ୍ରିନ୍ରେ ଏହିଭଳି ଦେଖାଯିବ ଏବଂ ଏହାପରେ ଫୋନ୍ ରିଙ୍ଗ ହେବ। ଅର୍ଡ଼ର ଉଠାଇବା ପାଇଁ ଏହି କଳା ବଟନରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଏବେ କିଛି ତଥ୍ୟ ନାଭିଗେସନ୍ ଅନ୍ କରିବା ପୂର୍ବରୁ ଜାଣିନେବା। ଯଦି ଆପଣଙ୍କୁ ରେଷ୍ଟୁରାଣ୍ଟର ଇନଫର୍ମେସନ୍ ଜାଣିବାର ଅଛି, ସ୍କ୍ରିନ୍କୁ ଉପରକୁ ସ୍ୱାଇପ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ରେଷ୍ଟୁରାଣ୍ଟକୁ କଲ୍ କରିବାର ଅଛି, ଉପରେ ଥିବା କଲ୍ ବଟନରେ କ୍ଲିକ୍ କରିବେ। ଅର୍ଡ଼ର ସିଲେକ୍ସନ୍ କରିବା ପାଇଁ ତଳେ ଥିବା ତିନୋଟି ଡଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଅର୍ଡ଼ର ଷ୍ଟାଟସ୍ ଦେଖାଯିବ। ଅର୍ଡ଼ର ପିକ୍ କରିବା ପରେ ଥମ୍ସ ଅପ୍ ଏବଂ ଥମ୍ସ ଡାଉନ୍ର ଅପସନ୍ ଆସିବ। ଏକ୍ସପିରିଏନ୍ସ ହିସାବରେ ଆପଣ ଅପସନ୍ ଚଏସ୍ କରିବେ। ଯଦି ଆପଣ ଥମ୍ସ ଡାଉନ୍ରେ କ୍ଲିକ୍ କରିବେ, ଏହିପରି ଶୋ କରିବ। ଯଦି କୌଣସି ରେଷ୍ଟୁରାଣ୍ଟ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ଲଙ୍ଗ୍ ୱେଟ୍ରେ କ୍ଲିକ୍ କରନ୍ତୁ। ଡେଲିଭରି ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଇଣ୍ଟର୍ନ୍ସଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଷ୍ଟାର୍ଟ ଡେଲିଭରି ବଟନ୍ ଗ୍ରୀନ୍ ହୋଇଯିବ। ତାପରେ ଆପଣ ଡେଲିଭରି ଷ୍ଟାର୍ଟ କରିପାରିବେ। ବେଳେବେଳେ ଆପଣଙ୍କୁ ବ୍ୟାଚ୍ ଅର୍ଡ଼ର ମିଳିପାରେ। ଏହାର ମାନେ ହେଲା ଆପଣଙ୍କୁ ଏକାବେଳେ ଦୁଇଟି ଅର୍ଡ଼ର ମିଳିବ। ଏଥିପାଇଁ ଆପଣଙ୍କୁ ଦୁଇ ଜଣ ଇଣ୍ଟର୍ନ୍ସଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଷ୍ଟମରଙ୍କ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍କୁ ଉପରକୁ ସ୍ୱାଇପ୍ କରିବାକୁ ପଡ଼ିବ। ଏହାପରେ କଷ୍ଟମର ଡିଟେଲ୍ସ ଶୋ କରିବ ଏବଂ କଲ୍ କରିବା ପାଇଁ କଲ୍ ବଟନରେ କ୍ଲିକ୍ କରନ୍ତୁ। କଷ୍ଟମର ଲୋକେସନ୍ ଜାଣିବା ପାଇଁ ନାଭିଗେଟ୍ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଅର୍ଡ଼ର ଡ୍ରପ୍ କରିବା ଏକ୍ସପିରିଏନ୍ସ ଥମ୍ସ ଅପ୍, ଥମ୍ସ ଡାଉନରେ ଦେଇପାରିବେ। ଆପଣ କଷ୍ଟମର ଲୋକେସନରେ ପହଞ୍ଚିଗଲା ପରେ ଡେଲିଭରି ଦେବା ପାଇଁ ପୁଣି ଥରେ ଆପଣଙ୍କୁ କଷ୍ଟମରଙ୍କ ନାମ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ କଲେକ୍ଟ କ୍ୟାସ୍ରେ କ୍ଲିକ୍ କରିପାରିବେ। ଆପଣଙ୍କୁ କେତେ ଟଙ୍କା କ୍ୟାସ୍ କଲେକ୍ଟ କରିବାକୁ ହେବ ଜଣାପଡ଼ିବ। ଡେଲିଭରି କମ୍ପ୍ଲିଟ୍ କରିବା ପାଇଁ ଡେଲିଭରି ବଟନକୁ ସ୍ୱାଇପ୍ କରନ୍ତୁ। ଯଦି ଡେଲିଭରି କମ୍ପ୍ଲିଟ୍ କରିବା ପୂର୍ବରୁ କ୍ୟାସ୍ ଶୋ କରେ ନାହିଁ, ତାହେଲେ ଜାଣିବେ କଷ୍ଟମର ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି। ଯଦି ଅର୍ଡ଼ର ଡିଟେଲ୍ସ ଜାଣିବାର ଅଛି, ଶୋ ମୋରରେ କ୍ଲିକ୍ କରନ୍ତୁ। ଯଦି କଷ୍ଟମର କିଛି ପେ କରୁନାହାନ୍ତି, ତେବେ ପେ ନଥିଙ୍ଗରେ କ୍ଲିକ୍ କରନ୍ତୁ। କଷ୍ଟମର ଯଦି କମ୍ ପେ କରୁଛନ୍ତି, ତେବେ କଷ୍ଟମର don't pay in ଫୁଲ୍ରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପିକଅପ୍ ଏକ୍ସପିରିଏନ୍ସ ରେଟ୍ କରୁଛନ୍ତି, ସେହିପରି ରେଷ୍ଟୁରାଣ୍ଟ ପିକଅପ୍ ଏକ୍ସପିରିଏନ୍ସ ରେଟ୍ କରେ। ରେଷ୍ଟୁରାଣ୍ଟରୁ ଥମ୍ସ ଅପ୍ ପାଇବା ପାଇଁ ଧ୍ୟାନ ଦିଅନ୍ତୁ, ବ୍ୟାଗ୍ ଏବଂ ଟି ସାର୍ଟ ସବୁବେଳେ ୟୁଜ୍ କରନ୍ତୁ। ଅର୍ଡ଼ର ପିକଅପ୍ ଏବଂ ଡେଲିଭରି ଟାଇମ୍ରେ କରନ୍ତୁ। ଧ୍ୟାନ ରଖିବେ, ଡେଲିଭରି ଶେଷରେ କଷ୍ଟମରକୁ ହାପି it's କହିବା ଜରୁରୀ ଅଟେ। ଯଦି ଆପଣଙ୍କୁ ଥମ୍ସ ଡାଉନ୍ ମିଳୁଛି, ତା ମାନେ ଜାଣିବେ ଆପଣ ବ୍ୟାଗ୍ ଏବଂ ଟି ସାର୍ଟ ୟୁଜ୍ କରୁନାହାନ୍ତି। ଏଥିପାଇଁ ଆପଣଙ୍କୁ କମ୍ ଟିପ୍ସ ମିଳିପାରେ ଏବଂ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ। ଏଥିପାଇଁ ଜରୁରୀ ଯେ ଆପଣଙ୍କୁ ଉବେର ଇଟ୍ସର ବ୍ୟାଗ୍ ଏବଂ ଟି ସାର୍ଟ ସବୁବେଳେ ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କର କ୍ୟାସ୍ କଲେକ୍ସନ୍ 2000ରୁ ଅଧିକ ହୋଇଗଲେ ଭୀମ୍ ଆପ୍ ଦ୍ୱାରା ପେ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ସାହାଯ୍ୟ ମିଳିଥିବ। ଉବେର it's ସହିତ ଜଡ଼ିତ ରହିବା ପାଇଁ ଧନ୍ୟବାଦ।